हेलो, आज आम पाने पढ़वा कला माणिकरे सप्तम श्रेणी प्रथम कविताटा बहुत सुंदर कविता विदग्ध कवि अभिमन्यु सामंत सिंह आपको लिखिंट कवि परिचय जानवा। अभिमन्यु सामंत सिंह ओडिया साहित्यर रीति योग्य कवि मानक मध्य अभिमन्यु सामंत सिंह जन प्रमुख श्रेष्ठ ओडिया रीति योग्य कवि जोड़ा कि आमर जो मान लेखा मान को नहीं कि ये सब युग या रीति युगर कवि जने थिले। जाजपुर जिला बालियारा सामंत परिवार रे से जन्मग्रहण करथिले। जाजपुर जिलार से बालियारा ग्रामर सामंत परिवार रे से जने से जन्मग्रहण करथिले। पिलादिनु अभिमन्यु सरल गाउँली भाषा रे सुंदर कविता रचना करथिले। पिलादिनु ही से लेखा प्रति बहुत माने इच्छा थिला, तांकर उत्साह थिला और सुंदर सुंदर कविता जाक से गाउँली भाषा रे लेखुथिले। परे से राधाकृष्ण लीला को आधार करी काव्य कविता मान रचना करते। पुणी परे कौन करते राधाकृष्ण लीला को आधार करी बहुत गुड़िए कविता से रचना करते। विदग्ध चिंतामणि प्रेम कला रसवती सुलक्षणा बाघ गीत चढ़ई गीत बोले हुंटी इत्यादि तांकर केतोटी लोकप्रिय सृष्टि। कला माणिकरे विदग्ध चिंतामणि काव्यर 67 छांदर अणा जाइछि। एथिरे कृष्ण संध्या समय गाई गोठ धरी फेरिबारे विलंब होइथिबारु माता जशोदा मनरे व्यस्तता देखा देइछि। एही कवितारे बाच्छल्यमयी मातृ हृदयर आवेग को सुंदर भावरे वर्णना करछन्ति। अच्छा पिला माने मा संध्या समय रे श्रीकृष्ण तांको सखा मनक सहित बण को जो गोगोष्ठ धरी जाउथिले गाई धरिकि से जाउथिले से दिन से आसी नहांती टिके विलंब होइ जाइछि। और विलंब हेले आपण आम समस्ते जाणीचे आमर जदि किछि जिबारे स्कूल हो नले ट्यूशन हो नले कोठे जाइथिबा आ जिबे आसीबार टिके जदि विलंब हेले आम बापा मा मानंकर बापा मा दिजोन जाको व्यस्त हो जांती कोन हेला पिलाटी काहे कि शीघ्र आसिलानी को समय रे काहे कि आसिलानी ए समय रे फेरिबा कथा कोन हेलानी से मन जो व्यस्त व्याकुल होई उठंती ता मा जशोदा से मनरे ठीक सेहीपरि गोटे व्याकुलता देखा देइछि। पिलाटीर कोन हेला से विभिन्न प्रकार भाव माने तांकर व्याकुलता संबोधन करके ए कविताटी कवि लिखिछन्ति। धीरे पिलाटी सब पिला माने शुणन्तु गीतर कविताटिकु आमे जदि सुंदर भावरे सुंदर कंठरे बोलिया बहुत बढ़िया लागिव। मु चेष्टा करुछि गोटे सुंदर कंठरे बोलिया पे आ पिला माने सुंदर कंठरे ही एटा बुझिबा पे चेष्टा करो। धीरे घेन काननरे कृष्ण विलम्बित बाछल्य ममता घेनि भाळुछन्ति मात कळा माणिकरे। धीरे बोले पंडित मानंकु से बुझौछन्ति कवि कहुछन्ति पंडित मानंकु धीरे घेन काननरे माने कृष्ण विलम्बित होइ जायछन्ति बाछल्य ममता घेनि भाळुछन्ति मात माँकर हृदय बाछल्य ममता नै भाळु कृष्ण माँ जशोदा पिला मान अधीर हो उठिंट कौन है कृष्ण मोर कलाकन नहीं मो कलाणिक कहीं आसला ना निधन संखाड़ी मोर दरिद्र बसरा अंध लौड़ी बाबूरे हृदरत्न हारा कलाणिक रे। निधन संखाड़ी निधन अर्थ हूँ धनहीन धनहीन व्यक्ति जार किसी धन नखाड़ी अर्थ अल्प किसी जो धन थी संखाड़ी कृष्ण को बुझौं कवि ये बहुत अलंकार दे लिखिंट निधन संखाड़ी मोर दरिद्रर पसरा मो दरिद्रर पसरा सी माने जो दरिद्र लोक पाखे जो किसी भी ना जो अल्प किसी धन थाए से जिनस को सी देखते अंधर लौड़ी अंध जमी तार बाड़ी को जी बाड़ी नथिले से चली पारे ना बाबूरे मोर हृदय रत्नहारा सी मो हृदय रत्नहारा बोले गोटे मूल्यवान धातु गोटे पदार्थ जोड़ा पदार्थ रत्नहारा से ही जो कवि एठार कौन करना करा जशोदा कहते हृदय रत्नहारा मोर अंधर लौड़ी मो निधनर संखड़ी मोर दरिद्र पसरा कलामाणिक कौन है मो कृष्ण मो कलामाणिक कहीं सी आसी पारा ना जीवन तुही नयन प्रतिमा तोती की पासोरी हेब
ମୋର ସୁଖ ସୀମା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ମୋ ଜୀବ ମାନେ ମୁଁ ଯଦି ଜୀବ ହେଲି, ତୁ ହେଉଛୁ ମୋ ଜୀବନ, ମୋ ନୟନର ପ୍ରତିମା, ମୋ ନୟନର ପ୍ରତିମା ବୋଲି ଛବି ପ୍ରତିଛବି ତୁ। ତୋତେ କି ପାସରି ହେବ ମୋର ସୁଖ ସୀମା, ତୋତେ ମୁଁ କ'ଣ ପାସରି ପାରିବି, ଯିଏକି ମୋର ସୁଖର ସୀମା, ମୋ ସୁଖର ସୀମା ଯିଏ, ତୋତେ ମୁଁ କ'ଣ ପାସରି ପାରିବି ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଯିଏ ଯିଏ ଅନ୍ଧାରକୁ ଯିଏ ଡରୁଥାଏ, ହଁ ଅନ୍ଧାରକୁ ଦେଖିଲେ ସେ ଯିଏ ଡରୁଥାଏ ସେ କଳା ମାଣିକ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ବାପା ମାଆଙ୍କର ସୁଖ ତୁ ସାରୁ କାହିଁ କାହିଁ ସାରୁ, ସେ କଳା ମାଣିକ ରେ ବାପା ମାଆଙ୍କର ଯେଉଁ ହୃଦୟର ସୁଖକୁ ତୁ ସାରେନି ଆଉ ତୁ ଶୀଘ୍ର ଫେରି ଆସେ। ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ଏ ବୃଦ୍ଧ ବୟସରେ ତୁ ମୋର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ, ଏ ହୃଦୟର ତାପ ବିନାଶନ କରିବା ପାଇଁ ତୁ ହରିଚନ୍ଦନ, ଯେମିତି ଚନ୍ଦନ ଲିପିଲେ ଯେମିତି ତାପ ବିନାଶନ ହୁଏ ସେମିତି ତୁ ହେଉଛୁ ଏ ହରିଚନ୍ଦନ, ହୃଦୟର ତାପ ବିନାଶନ କରିବା ପାଇଁ ମୋ କଳା ମାଣିକରେ। କାହିଁ ତୁ ଏତେ ଡେରି କରିଛୁ, ମା' ଯଶୋଦା ବିଚଳିତ ହୋଇ ସେ କହୁଛନ୍ତି। ଗୋଟିକା ଅଧମ ସର ନରୁ ଚୈତେ, ନାଚି ଲାଞ୍ଚ ମାଗୁ ଥାଉ ଲବଣିକେ ମନ୍ତେ କଳା ମାଣିକରେ। ଗୋଟିକା ମାନେ ପେଡ଼ା, ଅଧମ ମାନେ ରାବିଡ଼ି, ସର ତୋତେ ତ କେବେ ରୁଚ ନାହିଁ, ରୁଚଇ ନାହିଁ, ତୋ ପାଟିରେ ଯେତେବେଳେ ଦେଲେ ତୁ ଫିଙ୍ଗି ଦେଉ। ନାଚି ଲାଞ୍ଚ ମାଗୁଥାଉ ଲବଣୀ ଖାଇବା ପାଇଁ, ମା' ପଛେ ପଛେ କୃଷ୍ଣ କଙ୍କର ଲବଣୀ ଖାଇବା ପାଇଁ ବହୁତ ମାନେ ଖୁସି ହୁଅନ୍ତି। ଆଉ ସେ ତ ଆମେ ତ ଜାଣିଛେ ମାଆଙ୍କୁ ମାନେ ଲବଣୀ ଖାଇବା ପାଇଁ ସେ ବିଭିନ୍ନ ପ୍ରକାର ହାଣ୍ଡି ମାଠିଆ ସବୁ ହାଣ୍ଡି ମାଟି ହାଣ୍ଡିକୁ ସବୁ ସେ ଭାଙ୍ଗି ଦେଇ ଲବଣୀ ଚୋରେଇକି କରି ମଧ୍ୟ ଖାଇ ଦେଉଥିଲେ। ତୋଳି ମୁଁ ଧୋଇଲେ ଗୋଳି ହୋଇ ଯାଉ ତୁ ହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁ ହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, ତୋର ଦୁର୍ବଳ ଶରୀର ଏତେ ଦୁର୍ବଳ ଶରୀର ଯେ ତତେ ମୁଁ ଯେତେବେଳେ ତୋଳି ଧରିବି ମାନେ ଧରିବି ଟେକିବି, ପିଲାଟିକୁ ଯେତେବେଳେ ଧରୁଥିଲେ ମା' ଯଶୋଦା, ଗୋଳି ହୋଇଯାଉ ମାନେ ମିଶି ଯାଉଥିଲା ଶରୀରରେ, ଯଶୋଦାଙ୍କ ଶରୀରରେ ସେ ମିଶି ଯାଉଥିଲେ ତାଙ୍କର ଶରୀର। ରେ କଳା ମାଣିକ ତୋ ଦୁର୍ବଳ ଶରୀର ଦେଖି ମୋତେ ଚିନ୍ତା ଲାଗୁଛି। ଡାକିନି ଲୋଭାନ୍ତି ବୋଲି ଡରୁ ଥାଇ ମନେ, ବାର ବାର ବାରୁ ଥାଇ ଯିବା ପାଇଁ ବନେ କଳା ମାଣିକରେ। ଡାକିନି ମାନେ ନିଶାଚର ଯେଉଁ ରାକ୍ଷସୀମାନେ ବୁଲୁଥାନ୍ତି, ମନରେ ସେ ଚିନ୍ତା ଆସୁଛି ମୁଁ ତ ମନା କରୁଥିଲି ବାରବାର ଯିବା ପାଇଁ, କାହିଁକି ମୋ କୃଷ୍ଣ କଳାମାଣିଙ୍କ କାହିଁକି ଗଲା, ସେ ମା' ଯଶୋଦା ବିଚଳିତ ହୋଇକି ଏଠି କବି ଲେଖିଛନ୍ତି। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି କଳା ମାଣିକରେ। ନିଶାଚର ମାନେ ରାକ୍ଷସ୍ୟ, ଯେଉଁଟା ନିଶାଚର ରାତିରେ ସେମାନେ ଚରନ୍ତି ବୁଲନ୍ତି, ମାତିବାର ଶୁଭୁଛି ତାଙ୍କର ପାଟିତୁଣ୍ଡ, ଯେଉଁମାନେ ସେମାନେ ତାଙ୍କର ବିକଟାଳ ଯେଉଁ ଶବ୍ଦ ସେମାନେ ଶୁଭୁଛି ଶ୍ରୁତି କି, ଶ୍ରୁତି ବୋଲେ କାନକୁ ଯେଉଁ ଶୁଭୁଛି, ମୁଁ ଡଙ୍କୁଣି କିଛି ବୁଝିପାରିଲିନି କାହିଁକି ବନକୁ ଛାଡ଼ିଦେଲି, ନିଜକୁ ଧିକ୍କାର କରି ମା' ବିଚଳିତ ହୋଇ ସେ କହୁଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଛାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଯେଉଁ ଝାଞ୍ଜି ଖରା ଏ ଖରା ବେଳଟାରେ ଯେଉଁ ଝାଞ୍ଜି ଖରା ମୋ ଶରୀର ମୋ ମାନେ ପୁଅର ପୁତ୍ରର ଶରୀରରେ ପଶିକି ଝାଳ ବହୁଥିବ କି,
ସେ ଶ୍ରମ ପାଇ ମାନେ ଶ୍ରମ ପ୍ରଥ ଶ୍ରମ ହୋଇ ମାନେ ହାଲିଆ ହୋଇ ତରୁ ମାନେ ଗଛ ଡାଳରେ ଗଛ ତଳେ ବସିଥିବ କି କାଳେ ବସିଥିବ କି ତେଣୁ ବିଳମ୍ବ ହୋଇଯାଉଛି ଏହା ଭାବିଛନ୍ତି ମା ଯଶୋଦା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ନେଲୁ ନାହିଁ ସବୁବେଳେ ସେ କଠାଉ ଛତା ଧରି ଯାଉଥିଲେ, ଆଜି ସେ କଠାଉ ନେଇନାହାନ୍ତି ଛତା ନେଇନାହାନ୍ତି କଠାଉ ପିନ୍ଧି ନାହାନ୍ତି, ପଳିଛନ୍ତି ସାଙ୍ଗମାନଙ୍କ ସହିତ। ବନରେ କଣ୍ଟା ଲାଗିଯାଇଥିବ କି ମୃଦୁ ପାଦ ଚିନ୍ତା, ମୃଦୁ ମାନେ କୋମଳ ପାଦରେ, କୃଷ୍ଣଙ୍କର କୋମଳ ପାଦରେ କଣ୍ଟା ଫୋଡ଼ି ହେଇ କାଳେ ସିଏ ତାଙ୍କର ମାନେ ଅତି ମାନେ ବିଳମ୍ବ ହେଇଯାଉଛି କି, ତେଣୁ ମାଆ ବିଚଳିତ ହୋଇ ଏଠାରେ ମନ ପକାଉଛନ୍ତି ମୋ କଳାମାଣିକକୁ କିଛି ଅସୁବିଧା ହେଲା କି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, କଳା ମାଣିକରେ ମୋ କଳା ମାଣିକରେ। କାନ ଡେରି ଥାଏ ମା ଯଶୋଦା ଯେତେବେଳେ କୃଷ୍ଣ ଚାଲି ଯାଆନ୍ତି ବନକୁ, ସେତେବେଳେ ସେ କାନ ଡେରିକି ଥାଆନ୍ତି, ତାଙ୍କ ବେଣୁର ଶବ୍ଦ ବେଣୁର ଶବ୍ଦ ଆସୁଥାଏ, ହଁ ମୋ ପୁଅଟି ବନରେ ସୁରକ୍ଷିତ ଅଛି, ତାର କିଛି ହେଇନି। ଯେତେବେଳେ ସେ କୃଷ୍ଣ ବନକୁ ଯାଆନ୍ତି ତାଙ୍କର ବଂଶୀ ସ୍ୱରରେ ଗାଈ ଗୋରୁ ସମସ୍ତେ ପୁରା ଖୁସି ହେଇଯାଆନ୍ତି, ମାନେ ଅଧୀର ହୋଇ ଉଠନ୍ତି। ଗୋଟେ ସବୁ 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 ସମୟ ଗୋଟେ ସେ ବଂଶୀ ହିଁ ବାଦନ କରୁଥିଲେ, ଯେତେବେଳେ କୃଷ୍ଣ ଯାଉଥିଲେ ବନକୁ ସେତେବେଳେ କୃଷ୍ଣ ବଂଶୀ ବାଦନ କରୁଥିଲେ, ଯେତେବେଳେ ଫେରୁଥିଲେ ବଂଶୀ ବାଦନ କରୁଥିଲେ, ବଣରେ ରହିଥିଲେ ମଧ୍ୟ କୃଷ୍ଣ ବଂଶୀ ବାଦନ କରୁଥିଲେ। ସେ ବଂଶୀ ବାଦନ ମା ଯଶୋଦା ଶୁଣିକି ତାଙ୍କୁ ଗୋଟେ ମାନେ ସ୍ଥିର ଲାଗୁଥିଲା, ତାଙ୍କ ହୃଦୟ ସ୍ଥିର ହୋଇଯାଉଥିଲା, ହଁ ମୋ ପୁଅଟି ସୁରକ୍ଷିତ ଅଛି ଜଙ୍ଗଲରେ। ପିଲାମାନେ ଏଇଟା ଥିଲା ମା କଳାମାଣିଙ୍କର କବିତା, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟେ ସୁନ୍ଦର କବିତା, ଗୋଟେ ଛାନ୍ଦ ଯେଉଁ ଲେଖିଛନ୍ତି। ଆଚ୍ଛା ପିଲାମାନେ ଶୁଣିଥ, ଭଲ ଭାବରେ ଶୁଣ, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ବୁଝେଇଦେବି।